नमस्कार बंधुगण, जदि आपण माने कोनोसी लोक को जाई पचारे कि क्रेडिट कार्ड नबा भल कि खराब तेबे आपण मानको बहुत अलग अलग प्रकार आंसर आसीबो। जेमिति बहुत लोग कहिबे कि क्रेडिट कार्ड नबा भल एवं बहुत लोग कहिबे कि क्रेडिट कार्ड यूज करिवार बहुत डिसएडवांटेजेस अछि। तेणु आज आम मैंने जानवा कि क्रेडिट कार्ड यूज करने कथा कि करा कथा नुह। जदि आम मैंने क्रेडिट कार्ड यूज करने कथा तेज एडवांटेजेस कौन अच्छी डिसएडवांटेजेस कौन अच्छी ताकू भी जानवा। एवं आज आउ गोटे जिनस जानवा कि क्रेडिट कार्ड को यूज कर आम मैंने केमी पैसा कमे पारा से आम मैंने केमी अधिक लाभ पाई से भी जानवा। चलतु आरंभ करवा उत्कलवाणी। अनिल साहू एवं आपण देखुचंती उत्कलवाणी। फाइनेंस उपरे एमिती इनफॉर्मेटिव कंटेंट देखिबा पई मो चैनल को सब्सक्राइब करी बेल आइकन को क्लिक करबा को केबे भी भूलंतु नहीं। देखंतु क्रेडिट कार्ड रो खराब दिग आपण माना को बहुत लोक कहिबे, किंतु आजिरो वीडियो रे मु आपण माना को कहिबी क्रेडिट कार्ड रो भी आमे माने पैसा कमे परिबा जदी आमे ठीक बारबरे क्रेडिट कार्ड को यूज करि परिबा। चलतु आरंभ करवा आज वीडियो। प्रथम क्रेडिट कार्डर डिसएडवांटेजेस विषय जान। मुझे क्रेडिट कार्ड ऑफिस को जाइली थे, से क्रेडिट कार्ड ऑफिस रे गोटे लाइन लिखाई थी जोटा एम्प्लॉय मान जोटा कि मत बहुत आकर्षित करा कि क्रेडिट कार्ड कंपनी सबुठ भल ग्राहक से मैंने जो मैंने क्रेडिट कार्ड रिल रेमेंट ठीक समय करूना। मुझे देखिए आश्चर्यित हो गली। परवर्ती अवस्था रे मु जेते बेले क्रेडिट कार्ड उपर सब नॉलेज नेली सेते बेले मु जानिली कि सेइटा से कंपनी मानो पई केते भल कथा। चलंतु आजिरो वीडियो रे आमे माने से सब विषय रे जानिबा। देखंतु क्रेडिट कार्ड गोटे बहुत बड़ा ट्रैप, एटा आपणकर साइकोलॉजी उपर भी बहुत डिपेंड करिथाय। देखंतु आपण माने जेते बेले क्रेडिट कार्ड रे कोनोसी जिंस किणी थांदी किंबा क्रेडिट कार्ड रे आपण किछि खर्च करिथांदी सेते बेले आपण भाबी थांदी कि मो पाखरे पैसा अछि मु से पैसाटा से लोक को दौची, किंतु सेटा भूल कथा। देखंतु क्रेडिट कार्ड रे आपण माने जेते बेले खर्च करूछंती आपण माने उपरे कोनोसी भी पैसा नाही, आपण माने लोन नेही सेटा करूछंती। किंतु देखंतु लोन नेला बेले जेते बेले आपण माने जाई कोटु कोनोसी घर पई लोन नउछंती कोनोसी एजुकेशन पई लोन नउछंती किंबा अन्य कोनोसी फॉर्म रे आपण माने लोन नउछंती सेते बेले आपण माने दसतर भाबुछंती कि मु से लोन टाकु चुकाइबी कि नाही, मोर भविष्यत रे सेते इनकम हबो कि नाही एवं मु केमिति से लोन टाकु चुकाइबी। किंतु एठी जेते बेले आपण माने क्रेडिट कार्ड रे आपण माने खर्च करछंती सेते बेले आपण माने केबे भी भाबु नांदी कि मु भविष्यत रे से पैसाटा को केमिति चुकेबी। तेणु मो मतरे क्रेडिट कार्ड टा गोटे होची लोन भलिया, किंतु एटा गोटे वर्स्ट फॉर्म ऑफ लोन, माने सबु लोन भितरे सबुठारु खराब लोन होची क्रेडिट कार्ड रो लोन। क्रेडिट कार्ड रो लोन माने होची कि क्रेडिट कार्ड रो खर्च करिवाटा को मु लोन बोली कहूची। देखंतु सेकंड डिसएडवांटेजेस होची जेतेबेले आपण माने कोनोसी लोन नियंती बैंक थारु सेतेबेले बैंक रो लोन बदला रे किछटा मॉर्गेज रखिथांती। जेमिति आपण माने हाउस लोन लियंती तो बैंक पाखरे हाउस रो किछटा कागज पत्र रखिथांती। एजुकेशन लोन नेले आपण मानकर एजुकेशन रो क्वालिफिकेशन किंबा एजुकेशन रो सर्टिफिकेट तांको पाखरे रहिथाय। सेमिति बहुत गुडा से माने मॉर्गेज रखी थांती सब लोन पई जेमिते आपर गोल्ड लोन नले आपण मनकु गोल्ड भी मॉर्गेज रखियो को पडुची। किंतु जेते बेले आपण माने क्रेडिट कार्ड रे कोनोसी खर्च करचंती सेते बेले बैंक पाखरे कोनोसी जिनिस नै जोथरे से माने सियोर होई परिवे कि ए पैसाटा से मानक पाखकु फेरस्त होई आसी परिवे। तेणु आपण माने देखिबे कि क्रेडिट कार्ड उपर जो इंटरेस्ट रेट लागुजे सेटा बहुत अधिका बहुत अधिका। माने देखंतु आपण माने जदि पर्सनल लोन नेबे तितरु 12% रु 15% आपनकु इंटरेस्ट देबा पडिबा। आपण माने जदि कार लोन नेबे आपण किबा एजुकेशन लोन नेबे आपनकु 10 रु 12% मिलिबो एवं जदि हाउस लोन नेबे तबे 8 रु 10% पर्यंत आपनकु वार्षिक सुध देबा पडिबो। जदि मने करंतु आपण माने जदि क्रेडिट कार्ड रो जो पैसा खर्च करचंती सेइटा को जदि पेमेंट ठीक समय रे न करचंती तबे बैंक आपण मानकर केते इंटरेस्ट नउची। आपण माने जो माने क्रेडिट कार्ड यूज करछंती से माने जानिछंती कि नाही मु जानिनी, किंतु थरे भाभी देखंतु
ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ରେ ଆପଣମାନଙ୍କର ଯେଉଁ ପେମେଣ୍ଟ ସାଇକେଲ ଅଛି ସେ ପେମେଣ୍ଟରେ ଆପଣମାନେ ପଇସା ଦେଲେ ନାହିଁ, ତେବେ ବ୍ୟାଙ୍କ ଆପଣଙ୍କ ଉପରକୁ 35-40% ବାର୍ଷିକ ସୁଧ କିମ୍ବା ଇଣ୍ଟରେଷ୍ଟ ସେ ଉପରେ ନେଇଥାଏ, ଯେଉଁଟାକି ବହୁତ ଅଧିକା। ଦେଖନ୍ତୁ, 35-40% ଇଣ୍ଟରେଷ୍ଟ ଦେବା ବହୁତ ଖରାପ କଥା, ତେଣୁ ଆପଣମାନେ ଭାବି ଚିନ୍ତିକି ଯେତେବେଳେ କ୍ରେଡିଟ୍ କାର୍ଡ଼ ନେଉଛନ୍ତି ଏ ଜିନିଷଟାକୁ ବି ଜାଣନ୍ତୁ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଯେତେବେଳେ କ୍ରେଡିଟ୍ କାର୍ଡ଼ କମ୍ପାନୀ ଖୋଲିଥାଏ ସେତେବେଳେ ସେମାନେ ଲସ୍ରେ କେବେ ବି ଖୋଲିଥାନ୍ତି। ମନେ କରନ୍ତୁ କ୍ରେଡିଟ୍ କାର୍ଡ଼ କମ୍ପାନୀ ଖୋଲା ହୋଇଯାଇଛି ଏବଂ ସେମାନେ ସମସ୍ତଙ୍କୁ କ୍ରେଡିଟ୍ କାର୍ଡ଼ରେ ପଇସା ସ୍ୱାଇପ୍ କରି ପଇସା ଖର୍ଚ୍ଚ କରିବାକୁ ଦେଉଛନ୍ତି, ପୁଣି ମାସେ ପରେ ସେମାନେ ପଇସା ଫେରସ୍ତ ପାଉଛନ୍ତି, ସେଥିରେ ସେ କମ୍ପାନୀର କ'ଣ ଲାଭ ହେଉଛି? ଦେଖନ୍ତୁ, କ୍ରେଡିଟ୍ କାର୍ଡ଼ କମ୍ପାନୀ ଦୁଇ ପ୍ରକାର ପଇସା କମେଇଥାଏ। ଗୋଟେ ହେଉଛି ଯେତେବେଳେ ଆପଣମାନେ କୌଣସି ସପ୍ରେ ଯାଇକି କ୍ରେଡିଟ୍ କାର୍ଡ଼କୁ ସ୍ୱାଇପ୍ କରିଥାନ୍ତି ସେତେବେଳେ ସେମାନେ 2%-3% ସପ୍ ଓନର୍ମାନଙ୍କ ଠାରୁ ପଇସା ନେଇଥାନ୍ତି, ସେତେବେଳେ ଆପଣମାନେ ଜାଣିପାରନ୍ତି ନାହିଁ, କିନ୍ତୁ ସପ୍ ଓନର୍ଙ୍କୁ ସେ ପଇସାଟା କ୍ରେଡିଟ୍ କାର୍ଡ଼ କମ୍ପାନୀମାନେ ନେଇଥାନ୍ତି ଟ୍ରାନ୍ଜାକ୍ସନ୍ ଫି ହିସାବରେ। ବେଳେବେଳେ ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ାଏ ସପ୍ ଓନର୍ କହିଥାନ୍ତି କି ଯେତେବେଳେ ବଡ଼ ଟ୍ରାନ୍ଜାକ୍ସନ୍ ହେଉଛି ସେତେବେଳେ ସେମାନେ ଚାହୁଁଛନ୍ତି କି କ୍ରେଡିଟ୍ କାର୍ଡ଼ରେ ସେ ଟ୍ରାନ୍ଜାକ୍ସନ୍ ନ କରିବା ପାଇଁ, ସେମାନେ ଚାହୁଁଛନ୍ତି କି କ୍ୟାସ୍ରେ ସେ ଟ୍ରାନ୍ଜାକ୍ସନ୍ କରିବା ପାଇଁ, ଯାହାଦ୍ୱାରା ସେମାନଙ୍କର 2%ର ଟିକିଏ ଅଧିକା ପ୍ରଫିଟ୍ ହେବ। ଏବେ କ୍ରେଡିଟ୍ କାର୍ଡ଼ କମ୍ପାନୀମାନେ ଦ୍ୱିତୀୟ ଲାଭ କରିଥାନ୍ତି ଯେତେବେଳେ କୌଣସି ଲୋକ କ୍ରେଡିଟ୍ କାର୍ଡ଼ର ପଇସା ଦେବାକୁ ଭୁଲି ଯାଇଥାଏ କିମ୍ବା ପଇସା ରିପେମେଣ୍ଟ କରେ ନାହିଁ, ସେତେବେଳେ ସେମାନେ ତାଙ୍କଠାରୁ 35-40% ସୁଧ ନିଅନ୍ତି। ତେଣୁ ଆପଣମାନେ କେବେ ବି ପଇସା ରିପେମେଣ୍ଟ କରିବାକୁ କ୍ରେଡିଟ୍ କାର୍ଡ଼ର ରିପେମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, କ୍ରେଡିଟ୍ କାର୍ଡ଼ କମ୍ପାନୀମାନେ ବି ବହୁତ ବୁଦ୍ଧିଆ, ଯଦି ସବୁ ଲୋକମାନେ ଠିକ୍ ସମୟରେ ପେମେଣ୍ଟ ଦେଇଦେବେ ତେଣୁ ସେମାନଙ୍କର ଲସ୍ ହେବ, ତେଣୁ ସେମାନେ ଗୋଟେ ମିନିମମ୍ ପେମେଣ୍ଟ ନାମରେ ଗୋଟେ ଅପସନ୍ ଆଣିଛନ୍ତି କି ଆପଣମାନେ ମନେ କରନ୍ତୁ ଆପଣମାନଙ୍କର 20,000 କ୍ରେଡିଟ୍ କାର୍ଡ଼ କମ୍ପାନୀକୁ ଦେବାର ଅଛି, ତେଣୁ ସେମାନେ କହିଥାନ୍ତି କି ଆପଣମାନେ ଯଦି 1,000 ମିନିମମ୍ ପେମେଣ୍ଟ କରିଦେବେ ତାହେଲେ ଆପଣମାନଙ୍କର କ୍ରେଡିଟ୍ କାର୍ଡ଼ କେବେ ବି ବନ୍ଦ ହେବ ନାହିଁ ଏବଂ ଆପଣମାନେ ସବସିକ୍ୟୁଏଣ୍ଟ ଟାଇମ୍ରେ ଆପଣମାନଙ୍କର ପଇସା ଦେଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ଟ୍ରାପ୍, କାରଣ ସେମାନେ ଚାହାନ୍ତି କି ଯେତେ କମ୍ ପେମେଣ୍ଟ ହେବ କି କମ୍ ରିପେମେଣ୍ଟ ହେବ ତା ଉପରେ ସେମାନେ ଅଧିକା ସୁଧ ଲଗାଇ ପାରିବେ ଏବଂ ସେ ଯେଉଁ ଇଣ୍ଟରେଷ୍ଟ ଅଛି ସେଥିରୁ ସେମାନେ ପଇସା କମେଇ ପାରିବେ। ତେଣୁ ମୋ ମତରେ ଏଇଟା ଗୋଟେ ଟ୍ରାପ୍। ଯଦି ଆପଣମାନେ କେବେ ବି 50,000 ମୋବାଇଲ୍ କିଣୁଛନ୍ତି ଏବଂ ଆପଣମାନଙ୍କୁ କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ କିଣୁଛନ୍ତି ଏବଂ ଆପଣମାନଙ୍କୁ ମେସେଜ୍ ଆସୁଛି କି ଆପଣମାନେ କିଛି ମିନିମମ୍ ପେମେଣ୍ଟ ମାନେ 2,000-3,000 ଯଦି ମାସକୁ ପେମେଣ୍ଟ କରିଦେବେ ତେବେ ଭବିଷ୍ୟତରେ ଆପଣମାନଙ୍କୁ ସେଇଟା ଆପଣମାନେ ନେକ୍ସଟ୍ ସାଇକେଲ ସେଟାକୁ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏ ଅନୁସାରେ ଆପଣଙ୍କୁ ବହୁତ ଅଧିକା ଇଣ୍ଟରେଷ୍ଟ ଦେବାକୁ ପଡ଼ିଥାଏ, ସେ ଇଣ୍ଟରେଷ୍ଟରୁ ହିଁ ଏ ବ୍ୟାଙ୍କମାନେ ବହୁତ ପଇସା କମେଇଥାନ୍ତି। ତେଣୁ ମୋ ମତରେ ଆପଣମାନେ ଏ ଟ୍ରାପ୍ରେ କେବେ ବି ପଡ଼ନ୍ତୁ ନାହିଁ। ଯଦି ଏ ଟ୍ରାପ୍ରେ ଆପଣମାନେ ଥରେ ପଡ଼ିଗଲେ ତେବେ ଆପଣମାନେ ଦେଖିବାକୁ ପାଇବେ କି ଧୀରେ ଧୀରେ କରି ଏ କ୍ରେଡିଟ୍ କାର୍ଡ଼ର ବିଲ୍ ବହୁତ ଅଧିକା ହୋଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଏମିତି ସମୟ ଆସିବ କି ଆପଣମାନଙ୍କୁ ସେ ପଇସା ଯୁକ୍ତ କରିବାରେ ବହୁତ ବାଧା ଉପୁଜିବ ଏବଂ ଆପଣମାନେ ସେ ପଇସା ରିପେମେଣ୍ଟ କରିପାରିବେ ନାହିଁ। ଦେଖନ୍ତୁ, ଥରେ ଯଦି ଆପଣମାନେ ସେ ପଇସାକୁ ରିପେମେଣ୍ଟ କରିନପାରିଲେ ତେବେ ଆପଣମାନଙ୍କର କ୍ରେଡିଟ୍ ସ୍କୋର ଉପରେ ସେଇଟା ବହୁତ ଆଫେକ୍ଟ ଆଣିବ। ଏବେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଥିବ ମନରେ କି ସେ କ୍ରେଡିଟ୍ ସ୍କୋର ମାନେ କ'ଣ? ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି ବି ଲୋନ୍ ନେଉଛନ୍ତି, ହୋମ୍ ଲୋନ୍, ପର୍ସନାଲ୍ ଲୋନ୍, କାର୍ ଲୋନ୍ କିମ୍ବା ଏଜୁକେସନ୍ ଲୋନ୍, ଆପଣମାନେ ଯେକୌଣସି ଲୋନ୍ ନେଉଛନ୍ତି ତା'ର ଯଦି ରିପେମେଣ୍ଟ ଠିକ୍ ଟାଇମ୍ରେ କରୁଛନ୍ତି ତେବେ ଆପଣଙ୍କର କ୍ରେଡିଟ୍ ସ୍କୋର ଠିକ୍ ହୋଇ ରହିଥାଏ। ଯଦି ଆପଣମାନେ ଠିକ୍ ସମୟରେ ସେ ରିପେମେଣ୍ଟ କରିବେ ନାହିଁ ତେବେ ଆପଣଙ୍କର କ୍ରେଡିଟ୍ ସ୍କୋର ବହୁତ କମ୍ ହୋଇଯାଇଥାଏ। ତେଣୁ ଭବିଷ୍ୟତରେ ଆପଣମାନେ ଯେତେବେଳେ କୌଣସି ଅଲଗା ଗୋଟେ ଲୋନ୍ ଆପଣଙ୍କର ଦରକାର ହେଉଛି, ଆପଣମାନେ ନେବାକୁ ଯିବେ, ସେତେବେଳେ ସବୁ ବ୍ୟାଙ୍କମାନେ ଏ କ୍ରେଡିଟ୍ ସ୍କୋରକୁ ହିଁ ଚେକ୍ କରିଥାନ୍ତି ଏବଂ ଆପଣମାନଙ୍କର ଯଦି କ୍ରେଡିଟ୍ ସ୍କୋର ଭଲ ନାହିଁ ତେବେ ଆପଣମାନଙ୍କୁ ଭବିଷ୍ୟତରେ କେବେ ବି ଲୋନ୍ ମିଳିବ ନାହିଁ। ଯଦି ବି ଲୋନ୍ ମିଳିବ ତେବେ ଆପଣଙ୍କୁ ବହୁତ ଅଧିକା ଇଣ୍ଟରେଷ୍ଟ ରେଟ୍ରେ ଆପଣମାନଙ୍କୁ ଲୋନ୍ ମିଳିବ। ତେଣୁ ଏଇଟା କେବଳ ଗୋଟେ ଟ୍ରାପ୍ ନୁହେଁ ଯେ ଆପଣମାନେ କ୍ରେଡିଟ୍ କାର୍ଡ଼ର ବିଲ୍ ଦେଲେ ନାହିଁ, କିନ୍ତୁ ଭବିଷ୍ୟତରେ ଯାଇ ଯଦି ଆପଣମାନେ ଦେଖିବେ ଆପଣମାନଙ୍କର କ୍ରେଡିଟ୍ ସ୍କୋର କିମ୍ବା ସିବିଲ୍ ସ୍କୋର ବହୁତ କମ୍ ହୋଇଯିବ ଏବଂ ଆପଣମାନେ ଏ ଟ୍ରାପ୍ରେ ପଡ଼ିଯିବେ। ତେଣୁ ସବୁ ଷ୍ଟୁଡେଣ୍ଟ ଏବଂ ଯେଉଁମାନେ ନୂଆ ନୂଆ ୟଙ୍ଗ ହେଉଛନ୍ତି 20 ତାଙ୍କୁ ମୋର ଅନୁରୋଧ, କେବେ ବି ଆପଣମାନେ କ୍ରେଡିଟ୍ କାର୍ଡ଼କୁ ୟୁଜ୍ ଯେଉଁ କରୁଛନ୍ତି ସେଇଟାକୁ ଠିକ୍ ଭାବରେ ୟୁଜ୍ କରନ୍ତୁ, କେବେ ବି ଆପଣମାନେ ଡିଫଲ୍ଟ କରନ୍ତୁ ନାହିଁ। ଏବେ ଆମେମାନେ କ୍ରେଡିଟ୍ କାର୍ଡ଼ର ଡିସ୍ଆଡ଼ଭାଣ୍ଟେଜେସ୍ ବିଷୟରେ ତ ଜାଣିଦେଲେ କି କ୍ରେଡିଟ୍ କାର୍ଡ଼ ନେଲେ ଆମକୁ କ'ଣ କ'ଣ ଅସୁବିଧା ହେବ, ଏବେ ଆମେମାନେ ଜାଣିବା କି କ୍ରେଡିଟ୍ କାର୍ଡ଼ର କ'ଣ ସବୁବେଳେ କ'ଣ ଡିସ୍ଆଡ଼ଭାଣ୍ଟେଜେସ୍ ଅଛି ନା।
କ୍ରେଡିଟ୍ କାର୍ଡ଼ର ବି ବହୁତ ଗୁଡ଼ାଏ ସୁବିଧା ଅଛି। ସେସବୁ ସୁବିଧାକୁ ଆଜି ଆମେମାନେ ଗୋଟେ ପରେ ଗୋଟେ ଜାଣିବା। ଦେଖନ୍ତୁ, ମନେ କରନ୍ତୁ ଆପଣମାନଙ୍କୁ 10,000 ଟଙ୍କା କେଉଁଠି ଖର୍ଚ୍ଚ କରିବାର ଅଛି। ସବୁବେଳେ ମନେ କରନ୍ତୁ ଆପଣମାନେ ଯଦି 10,000 ଟଙ୍କା ଖର୍ଚ୍ଚ କରିବେ, ତେବେ ଆପଣଙ୍କର ଇନକମ୍ ବି ସେ 10,000 ଟଙ୍କା ରହିଥିବା ଦରକାର। ତା ଅର୍ଥ ହେଉଛି ଆପଣମାନେ ମନେ କରନ୍ତୁ ଆପଣଙ୍କୁ ସାଲାରୀ 10,000 ଟଙ୍କା ମିଳିଲା ଏବଂ ଆପଣଙ୍କୁ 10,000 ଟଙ୍କା ଖର୍ଚ୍ଚ କରିବାର ଅଛି। ତେବେ ଆପଣମାନେ ଯଦି କ୍ରେଡ଼ିଟ୍ କାର୍ଡ଼ ସେଟାକୁ ୟୁଜ୍ କରିବେ, ମାନେ 10,000 ଟଙ୍କାର କ୍ରେଡ଼ିଟ୍ କାର୍ଡ଼ କଲେ, ତେବେ ଆପଣଙ୍କର ଯେଉଁ 10,000 ଟଙ୍କା ଅଛି ସେଇଟା ଆପଣଙ୍କ ପାଖରେ ହିଁ ରହିଲା। ଆପଣମାନେ କ'ଣ କଲେ କି କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଠାରୁ 10,000 ଟଙ୍କା ନେଲେ ଏବଂ 30 ଦିନ ପରେ ଯେତେବେଳେ ସେ କ୍ରେଡ଼ିଟ୍ କାର୍ଡ଼ର ଷ୍ଟେଟମେଣ୍ଟ ବାହାରୁଛି ସେତେବେଳେ ଆପଣମାନଙ୍କୁ ସେ 10,000 ଟଙ୍କା ଦେବାକୁ ପଡ଼ିବ। ତା ଅର୍ଥ ହେଉଛି 10,000 ଟଙ୍କା ଆପଣଙ୍କ ପାଖରେ ରହିଲା ଏବଂ ସେ 10,000 ଟଙ୍କା ଉପରେ 30 ଦିନ ପାଇଁ କୌଣସି ଇଣ୍ଟରେଷ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯଦି ସେ 10,000 ଟଙ୍କାକୁ ନେଇ ଆପଣମାନେ କୌଣସି ସ୍ମଲ୍ ଟର୍ମ ମାନେ ବହୁତ କମ୍ ସମୟ ପାଇଁ ଇନଭେଷ୍ଟମେଣ୍ଟ କରିଦେବେ, ମନେ କରନ୍ତୁ FD ମୁଁ କରିବାକୁ କେବେ କହୁନାହିଁ, କିନ୍ତୁ ବହୁତ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଅଛି, ଯେମିତି ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ ହେଉ କିମ୍ବା ବହୁତ ଅଲଗା ଅଲଗା ଜାଗାରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ମନେ କରନ୍ତୁ ସେଥିରୁ ଆପଣଙ୍କୁ 1% ବି ଲାଭ ହେଲା, ମାନେ 10,000 ଟଙ୍କାରେ 100 ଟଙ୍କାର ଲାଭ ହେଲା। ତେଣୁ ଯେତେବେଳେ ଆପଣମାନେ ଆପଣମାନଙ୍କର ବିଲ୍ ଦେବାକୁ ଯିବେ ସେତେବେଳେ ଆପଣମାନେ 10,000 ଟଙ୍କା ଦେଇଦେଲେ, କିନ୍ତୁ ଆପଣଙ୍କୁ 100 ଟଙ୍କାର ଲାଭ ମିଳିଲା। ଏବେ ଦେଖନ୍ତୁ 100 ଟଙ୍କା ବହୁତ କମ୍ ଲାଗିପାରେ, କିନ୍ତୁ ଏ 100 ଟଙ୍କା ଆପଣଙ୍କୁ ସେମିତି ମାଗଣାରେ ହିଁ ମିଳୁଛି, ମାନେ ଫ୍ରିରେ ଆପଣମାନେ ପାଇଲେ ଆପଣମାନଙ୍କୁ, ମାନେ ତା ଅର୍ଥ ହେଉଛି କି ଯେଉଁ 30 ଦିନ ଆପଣଙ୍କ ପାଖରେ ସମୟ ମିଳିଲା ସେ 30 ଦିନରେ ଆପଣମାନେ ସେ 10,000 ଟଙ୍କା ଉପରେ 100 ଟଙ୍କା କମେଇ ଦେଇପାରିଲେ, ଯେଉଁଟାକି ବହୁତ ଭଲ। ଏଇଟାକୁ ଏଇ ଜିନିଷଟାକୁ ଆପଣମାନେ ଯଦି ଠିକ୍ରେ ଲଗେଇ ପାରିବେ ଏବଂ ରୁଲ୍ ଅନୁସାରେ ଆପଣମାନେ ଯାଇପାରିବେ, ତେବେ ଆପଣମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ର ବହୁତ ଲାଭ ହେବ। ତା ଅର୍ଥ ହେଉଛି ସବୁବେଳେ ଆପଣମାନେ ଯଦି କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, ଆପଣମାନେ ସେତିକି ପଇସା ଖର୍ଚ୍ଚ କରନ୍ତୁ ଯେତିକି ପଇସା ଆପଣମାନଙ୍କ ପାଖରେ ଅଛି। ସେ ପଇସାଟାକୁ, ଯେଉଁ ପଇସାଟା ବଳିଲା, ଯେଉଁ ମାସକ ଟାଇମ୍ ଆପଣମାନଙ୍କୁ ମିଳିଲା, ସେ ଟାଇମ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ, ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରନ୍ତୁ, ସେଥିରୁ କିଛି ପଇସା କମାନ୍ତୁ ଏବଂ ଯେତେବେଳେ ଆପଣମାନଙ୍କର ବିଲ୍ର ପେମେଣ୍ଟ ଟାଇମ୍ ଆସୁଛି ସେତେବେଳେ ଆପଣମାନେ ଆପଣଙ୍କର ପଇସାଟାକୁ ଦେଇଦିଅନ୍ତୁ। ଏଥିରେ କ'ଣ ହେବ କି ଆପଣମାନଙ୍କୁ କେବେ ବି ଆପଣମାନେ ଡିଫଲ୍ଟ କରିବେ ନାହିଁ, ମାନେ ଆପଣ ଠିକ୍ ଟାଇମ୍ରେ ପଇସା ଦେବେ, ଆପଣଙ୍କର କେବେ ତା ଉପରେ ପଇସା ବି ପଡ଼ିବ ନାହିଁ ଏବଂ ଆପଣଙ୍କୁ 30 ଦିନର ସମୟ ବି ମିଳିଯିବ। ଦ୍ୱିତୀୟ ଆଡ଼ଭାଣ୍ଟେଜେସ୍ ହେଉଛି, ଦେଖନ୍ତୁ ଆପଣମାନଙ୍କର ପଇସା ଅଛି, ଆପଣମାନେ 30 ଦିନ ପରେ ସେ ପେମେଣ୍ଟକୁ ଠିକ୍ ଭାବରେ କରିଦେବେ। ଯେତେବେଳେ ଆପଣମାନେ ଠିକ୍ ସମୟରେ ପେମେଣ୍ଟ କରୁଛନ୍ତି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର, ଆପଣଙ୍କର ଯେଉଁ କ୍ରେଡ଼ିଟ୍ ରେଟିଂ କିମ୍ବା ସିବିଲ୍ ସ୍କୋର ଅଛି ସେଇଟା ବି ଧୀରେ ଧୀରେ ଭଲ ହେବାକୁ ଲାଗିବ। ଯେତେବେଳେ ଆପଣମାନେ ଭବିଷ୍ୟତରେ କିଛି ଲୋନ୍ ନେବାକୁ ଯିବେ ସେତେବେଳେ ଏ କ୍ରେଡ଼ିଟ୍ ସ୍କୋର ହିସାବରେ ଆପଣମାନଙ୍କୁ ଲୋନ୍ ବି ମିଳିଯିବ ଏବଂ କମ୍ ଇଣ୍ଟରେଷ୍ଟ ରେଟ୍ରେ ବି ଭଲ ଲୋନ୍ ମିଳିଯିବ। ତୃତୀୟ ବେନିଫିଟ୍ ହେଉଛି କ୍ରେଡ଼ିଟ୍ କାର୍ଡ଼ର କି ଆପଣମାନେ ଯେତେବେଳେ 10,000 ଟଙ୍କାର କିଛି ଖର୍ଚ୍ଚ କରୁଛନ୍ତି କିମ୍ବା ଯେତିକି ଇଚ୍ଛା ଆପଣମାନେ ସେତିକି କ୍ରେଡ଼ିଟ୍ କାର୍ଡ଼ରେ ଖର୍ଚ୍ଚ କରୁଛନ୍ତି, ତା ବଦଳରେ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଆପଣମାନଙ୍କୁ ବହୁତ ରିୱାର୍ଡ଼ ପଏଣ୍ଟସ୍ ଦେଇଥାଏ। ବହୁତ ଗୁଡ଼ାଏ ରିୱାର୍ଡ଼ ପଏଣ୍ଟସ୍କୁ ଆପଣମାନେ କଲେକ୍ଟ କରନ୍ତୁ, ତାକୁ ଆପଣମାନେ ବହୁତ ଭଲ ଭାବରେ ବି ୟୁଜ୍ କରିପାରିବେ। ଦେଖନ୍ତୁ ମୋ ପାଖରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଅଛି ଯେଉଁଥିରେ ମୁଁ ମାଇଲ୍ସ ଅର୍ନ କରେ। ମାଇଲ୍ସ ଅର୍ନ କରେ ମାନେ ଆପଣମାନେ ଯେତେ ଖର୍ଚ୍ଚ କରିବେ ସେତେ ମାଇଲ୍ସ ଆପଣମାନେ ଅର୍ନ କରିପାରିବେ ଏବଂ ତାକୁ ଆପଣମାନେ ଯେତେବେଳେ ଫ୍ଲାଇଟ୍ ଟିକେଟ୍ ବୁକ୍ କରୁଛନ୍ତି ସେଥିରେ ଆପଣମାନେ ତାକୁ ୟୁଜ୍ କରିପାରିବେ। ସେମିତି ବହୁତ ଗୁଡ଼ାଏ କ୍ରେଡ଼ିଟ୍ କାର୍ଡ଼ ଅଛି ଯେଉଁଥିରେ ଆପଣମାନେ ରିୱାର୍ଡ଼ସ ପଏଣ୍ଟରୁ ଆମାଜନ୍ର ଗିଫ୍ଟ କାର୍ଡ଼ ବି ନେଇପାରିବେ। ଏମିତି ବହୁତ ଗୁଡ଼ାଏ ସୁଯୋଗ ମିଳୁଛି। ତେଣୁ ଆପଣମାନେ ଦେଖିଲେ କି ଆପଣମାନେ ପ୍ରଥମେ କ'ଣ କଲେ, ଯେଉଁ 30 ଦିନର ସମୟ ଅଛି ସେଥିରୁ ଆପଣମାନେ କିଛିଟା ପଇସା କମାଇଲେ, କ୍ରେଡ଼ିଟ୍ ଯଦି ରିୱାର୍ଡ଼ ପଏଣ୍ଟସ୍ରୁ ବି ଆପଣମାନେ କିଛିଟା ପଇସା କମାଇଲେ। ମୁଁ ଆଶା କରୁଛି ଏ ଭିଡ଼ିଓରୁ ଆପଣମାନଙ୍କୁ ଶିକ୍ଷା ମିଳିଥିବ କି କ୍ରେଡ଼ିଟ୍ କାର୍ଡ଼କୁ ଆମେ ଯଦି ଭଲ ଭାବରେ ୟୁଜ୍ କରିବା ତେବେ ଆମେମାନେ କ୍ରେଡ଼ିଟ୍ କାର୍ଡ଼ରୁ ପଇସା ବି କମାଇ ପାରିବା ଏବଂ ଆମମାନଙ୍କୁ ବହୁତ ଫ୍ରିବିଜ୍ ବି ମିଳିବ। ଯଦି ଆପଣଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିଲା ତେବେ ଆପଣମାନଙ୍କର ରିଲେଟିଭ୍ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ଏଟାକୁ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ଏ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।